ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ମୁଁ ଉଠିସାରି ତ ଆମେ ଯାଉଛୁ ବାଡ଼ିକି ପୋଖରୀ, ଯାଉଛି ଦାନ୍ତ କାଟି ଭାଙ୍ଗିକି ଦାନ୍ତ ଘଷିବା ପାଇଁ। ଚାରିଆଡ଼େ ଅନା ଅନା ଘାସ ସବୁ ହେଇଯାଇଛି, ଦେଖନ୍ତୁ ବର୍ଷା ହେଇକି ସବୁଆଡ଼େ ଓଦା। ଟିକେ ମାଛ ମାରି ହେଉଛନ୍ତି ଦେଖନ୍ତୁ ଭାଇ, ଚାରିଆଡ଼େ ବଣ। ଯିବା ଆଜି କରଞ୍ଜ ଦାନ୍ତ କାଟି ଘଷିବା, କରଞ୍ଜ ଦାନ୍ତ କାଟା ଦାନ୍ତ ପାଇଁ ଭଲ। କରଞ୍ଜ ଗଛ ଏଇଟା ହେଉଛି କରଞ୍ଜ ଗଛ, ଆଉ ଦାନ୍ତ କାଟି ଗୋଟା ନବା। ଛିଣ୍ଡେଇଦେଲି ଏଇଟା ହେଉଛି କରଞ୍ଜ ଗଛ, ଆଉ ଫଳର ତେଲ ବହୁତ ଉପକାରୀ ଦେହ ପାଇଁ, ସ୍କିନ୍ ଇନଫେକ୍ସନ୍ ହେଲେ ଲଗାନ୍ତି। ଏଇ ଦାନ୍ତ କାଟି ହେଇଗଲା, ବର୍ତ୍ତମାନ ଦାନ୍ତ କଥା ହେବ। ଖରା ଟିକେ ଟିକେ ପଡ଼ିଲାଣି, ଦେଖନ୍ତୁ ଇଆଡ଼କୁ ତ ପୁରା ବଣ ହେଇଯାଇଛି, ପୁରା ଅନ୍ଧାର ଏପଟେ। ଚାରିଆଡ଼େ ବଣ, ଗୋଟା ଗଡ଼ିଛା ମାଛ ଦେଖାଯାଉଛି ନା ପଳେଇଲା। ଏଇ ମାରି ହେଇ ପଳେଇଲା, ମାରି ହେଇ ପଳେଇଲା ଗଡ଼ିଛା। ବର୍ଷା ଲାଗି ରହିଛି ଆଜି, କିନ୍ତୁ ଟିକେ ଖରା ବାହାରିଲାଣି, ଗରମ ବି ପ୍ରବଳ ରହିଛି।